ନମସ୍କାର। ଜ୍ଞାନର ଏହି ସୁନ୍ଦର ଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏକ ସୁନ୍ଦର ଗପ ଶୁଣିବା, ଯାହାକି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଗୁଣ୍ଡୁଚି ମୂଷା ବିଷୟରେ। ଏକଦା ଭଗବାନ ଶ୍ରୀ ରାମଚନ୍ଦ୍ର ଲଙ୍କାକୁ ଯିବା ପାଇଁ ସମୁଦ୍ର ଉପରେ ସେତୁ ନିର୍ମାଣ କରୁଥିଲେ। ବାନର ସେନାମାନେ ବଡ଼ ବଡ଼ ପଥର ବୋହି ଆଣି ସେତୁ ତିଆରି କରୁଥିଲେ। ସେତେବେଳେ ଏକ ଛୋଟିଆ ଗୁଣ୍ଡୁଚି ମୂଷା ମଧ୍ୟ ସାହାଯ୍ୟ କରିବାକୁ ଚାହିଁଲା। ସେ ବାଲି, ଛୋଟ ଛୋଟ ପଥର ଖଣ୍ଡ ଆଣି ସେତୁରେ ପକାଇବାକୁ ଲାଗିଲା। ବାନରମାନେ ଗୁଣ୍ଡୁଚି ମୂଷାର ଏହି କାମକୁ ଦେଖି ହସିବାକୁ ଲାଗିଲେ। କିନ୍ତୁ ଶ୍ରୀରାମଚନ୍ଦ୍ର କହିଲେ, କୌଣସି କାମ ଛୋଟ ନୁହେଁ। ଏହି ଗୁଣ୍ଡୁଚି ମୂଷା ନିଜ ଶକ୍ତି ଅନୁସାରେ ସାହାଯ୍ୟ କରୁଛି। ଏହା କହି ଶ୍ରୀରାମଚନ୍ଦ୍ର ସ୍ନେହରେ ତାର ପିଠି ଉପରେ ହାତ ବୁଲାଇ ଦେଲେ। ସେହି ଦିନଠାରୁ ଗୁଣ୍ଡୁଚି ମୂଷାର ପିଠିରେ ତିନୋଟି ଦାଗ ରହିଗଲା। ଆମେ ଏହି ଛୋଟିଆ ଗପଟିରୁ କ'ଣ ଶିଖିବାକୁ ପାଇଲେ ନା, ଶିକ୍ଷା ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କର ଅବଦାନ ମୂଲ୍ୟବାନ ହୋଇଥାଏ। ଛୋଟ ହେଲେ ମଧ୍ୟ କାମ କରିବା ସାହସ ରଖି ଆଗକୁ ବଢ଼ିବା। ନମସ୍କାର।